ଭିଡ଼ିଓ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଭାରତର ଆକାର ଓ ଅବସ୍ଥିତି ଏବଂ ଅକ୍ଷାଂଶ ଦ୍ରାଘିମା ବିଷୟରେ। ଭାରତ ହେଉଛି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତର ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। ଭାରତର ଭୌଗୋଳିକ ସ୍ୱାତନ୍ତ୍ର୍ୟ ଅଛି, ତେଣୁ ଭାରତକୁ ଏକ ଉପମହାଦେଶ ଆଖ୍ୟା ଦିଆଯାଇଛି। ବିଭିନ୍ନତା ମଧ୍ୟରେ ଏକତା ଭାରତର ଅନ୍ୟତମ ବୈଶିଷ୍ଟ୍ୟ। ଭାରତ ମୂଳ ଭୂଖଣ୍ଡ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଗଠିତ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗରରେ ଅଛି ଲାକ୍ଷା ଦ୍ୱୀପପୁଞ୍ଜ। ବର୍ତ୍ତମାନ ଆମେ ପଢ଼ିବା ଭାରତର ଅବସ୍ଥିତି। ଭାରତ ଉତ୍ତର ଗୋଲାର୍ଦ୍ଧର ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ବା ସମଅକ୍ଷ ରେଖା ମଧ୍ୟରେ ରହିଛି। ଏହାର ଦ୍ରାଘିମା ହେଉଛି 68 ଡିଗ୍ରୀ 7 ମିନିଟ୍ ପୂର୍ବରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ। ଭାରତ ମଧ୍ୟଭାଗ ଦେଇ କର୍କଟ କ୍ରାନ୍ତି କଳ୍ପନା କରାଯାଇଛି। 23 ଡିଗ୍ରୀ ଅଧେ ବା 23 ଡିଗ୍ରୀ 30 ମିନିଟ୍ ଉତ୍ତରରେ ଆମର କର୍କଟ କ୍ରାନ୍ତି କଳ୍ପନା କରାଯାଇଛି। ଏହା ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ଭାଗ କରୁଛି। ତେଣୁ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ। କର୍କଟ କ୍ରାନ୍ତି ଭାରତର 8ଟି ରାଜ୍ୟ ଦେଇ ଯାଇଛି। ସେଗୁଡ଼ିକ ହେଲା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା ଓ ମିଜୋରାମ। ସେଗୁଡ଼ିକୁ ଆମେ ମ୍ୟାପ୍ରେ ଦେଖିନେବା, ଚିହ୍ନିତ ହୋଇଛି। ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର, ଅର୍ଥାତ୍ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର ମାତ୍ର 2.4%। ଭାରତର ସ୍ଥଳଭାଗର ସୀମାରେଖା ପ୍ରାୟ 15,200 କିଲୋମିଟର। ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷା ଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ରେଖାର ଦୈର୍ଘ୍ୟ 7,500 କିଲୋମିଟରରୁ ଅଧିକ। ରୁଷିଆ ପୃଥିବୀର ସବୁଠାରୁ ବଡ଼ ଦେଶ। ଭାରତ ପୃଥିବୀର ସପ୍ତମ ବୃହତ୍ତମ ଦେଶ। ଭାରତ ଦେଶର ଦକ୍ଷିଣତମ ସ୍ଥାନ ଇନ୍ଦିରା ପଏଣ୍ଟ। ଏହା 6 ଡିଗ୍ରୀ 45 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ। ଏହା ତାମିଲନାଡୁ ରାଜ୍ୟରେ ଅବସ୍ଥିତ। ଭାରତର ଉତ୍ତରତମ ସ୍ଥାନ ଇନ୍ଦିରା କଲ୍ କାରାକୋରମ ପର୍ବତ ଶ୍ରେଣୀରେ ରହିଛି। ଭାରତର ପୂର୍ବତନ ସ୍ଥାନ କିବିଥୁ ଅରୁଣାଚଳ ପ୍ରଦେଶରେ ଅବସ୍ଥିତ ଓ ସବୁଠାରୁ ପଶ୍ଚିମତମ ସ୍ଥାନ କଚ୍ଛ, ଏହା ଗୁଜୁରାଟରେ ଅବସ୍ଥିତ। ଭାରତ 22 ଡିଗ୍ରୀ ଉତ୍ତର ସମଅକ୍ଷରେଖା ଠାରୁ ଭାରତ ମହାସାଗର ଆଡ଼କୁ ଗୋଟେ ଉପଦ୍ୱୀପ ଭାବେ ବିସ୍ତୃତ ହୋଇଛି। ଏହି ମାନଚିତ୍ରକୁ ଲକ୍ଷ୍ୟ କଲେ ଦେଖାଯାଏ ଭାରତର ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ ସମାନ, ଅର୍ଥାତ୍ ଏହା 30 ଡିଗ୍ରୀ। କିନ୍ତୁ ଏହି ଦୂରତ୍ୱକୁ କିଲୋମିଟରରେ ପ୍ରକାଶ କଲେ ଏହା ସମାନ ହୁଏ ନାହିଁ। ଦେଶର ପୂର୍ବ ପଶ୍ଚିମ ବିସ୍ତାର ପ୍ରାୟ 300 କିଲୋମିଟର ହୋଇଥିଲା ବେଳେ ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ 3,200 କିଲୋମିଟର ହୋଇଥାଏ। ତେବେ ଏପରି ବ୍ୟବଧାନ କାହିଁକି? ଆସ। ଅକ୍ଷାଂଶ ରେଖାଗୁଡ଼ିକ ସମାନ୍ତର, କିନ୍ତୁ ଦ୍ରାଘିମା ରେଖାଗୁଡ଼ିକ ସମାନ୍ତର ନୁହନ୍ତି। ଦ୍ରାଘିମା ରେଖାଗୁଡ଼ିକ ମେରୁଠାରେ ମିଳିତ ହୁଅନ୍ତି। ବିଷୁବ ରେଖାଠାରୁ ମେରୁ ଆଡ଼କୁ ଦ୍ରାଘିମା ରେଖାଗୁଡ଼ିକ ମଧ୍ୟରେ ବ୍ୟବଧାନ କ୍ରମଶଃ ହ୍ରାସ ପାଇ ମେରୁଠାରେ ଶୂନ୍ୟ ହୋଇଥାଏ। ତେଣୁ ଏଭଳି ବ୍ୟବଧାନ ଦେଖାଯାଏ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ।